ଏ ଭାଇ ଭଉଣୀ ମଉସା ମାଉସୀ ଇତ୍ୟାଦି, କୁଆଡ଼େ ଯାଉଛ? ଟିକେ ରୁହ। ଆମ ବଜରଙ୍ଗୀ କାର୍ଟୁନ ଚ୍ୟାନେଲରେ ଭଲ ଭଲ ଓଡ଼ିଆ କମେଡି ଭିଡ଼ିଓ ଆସୁଛି। ସବସ୍କ୍ରାଇବ କର ଯେ, ନହେଲେ ଦେଖିବ କେମିତି? ଆସନ୍ତୁ ଆଜିର ଏପିସୋଡ ଆରମ୍ଭ କରିବା। ହ୍ୟାଲୋ ମୁଖ୍ୟମନ୍ତ୍ରୀ ବାବୁ, ଆଉ କ'ଣ ସବୁ ଭଲ ତ? ଉଠନ୍ତୁ ଉଠନ୍ତୁ, ଶୋଇଛନ୍ତି କ'ଣ? ଉଠନ୍ତୁ। ଆମେ ସବୁ ମିଶି ଏକ ନିଷ୍ପତ୍ତି ନେଇଛୁ ଜାନୁଆରୀରେ ସ୍କୁଲ ଖୋଲିବା ପାଇଁ। ସବୁ ସ୍କୁଲ କଲେଜ ଡିଗ୍ରୀ କଲେଜ ମାନଙ୍କରେ ସାନିଟାଇଜ କରୁଛୁ, ସଫା କରୁଛୁ, ବ୍ୟବସ୍ଥା କରୁଛୁ, ଆଉ ଖାଲି ଆପଣଙ୍କ ସାଇନ୍ଟି ଦରକାର। ନାଇଁ ନାଇଁ ନାଇଁ, ଆପଣ ମାନେ ଖୁସି ତ କ'ଣ ପାଇଁ? ଓଡ଼ିଶାରେ ସ୍କୁଲ କଲେଜ ପିଲା ଆମ ରାଜ୍ୟର ଭବିଷ୍ୟତ, ତେଣୁ ଟିକେ ଚାପି ଯାଅ। କରୋନା ଟାଇମ୍ ମାଷ୍ଟର ଲେକ୍ଚର ମାନଙ୍କୁ ଟିକେ ଟ୍ରେନିଂ ଦିଆଯିବ। ସ୍କୁଲ କଲେଜରେ ପାଠ ନ ପଢ଼ାଇବା କାରଣ ଯୋଗୁଁ ସେମାନେ ମାଷ୍ଟର ଲେକ୍ଚର ମାନେ ସବୁ ପାଠ ଭୁଲିଗଲେଣି। ପିଲା ସାର୍ ସବୁ କରୋନା ଟାଇମ୍ରେ ଭଲ, ଆଉ କେହି ବେଳେ ତ ଆମ ଚିନ୍ତା ନାହିଁ। ହ୍ୟାଲୋ ମନ୍ତ୍ରୀ ଭାଇ, ନବୀନ ସାର୍ ମନା କରୁଛନ୍ତି କୌଣସି ସ୍କୁଲ କଲେଜ ଖୋଲାଯିବ ନାହିଁ। କରୋନା ଟାଇମ୍ରେ ଆମ ପିଲାମାନଙ୍କର ଭବିଷ୍ୟତ ଆଗ, ବୁଝିପାରିଲେ? ହଉ ରହିଲି, ନମସ୍କାର। ହଁ, ଆପଣ ମନ୍ତ୍ରୀ ସାର୍ କହିଲେ ବହୁତ ଠିକ ହେଲା। ହ୍ୟାଲୋ, ସ୍କୁଲ କଲେଜ ଏବେ ଖୋଲା ଯାଇପାରିବ ନାହିଁ ଯେତେ ପର୍ଯ୍ୟନ୍ତ ମୁଁ ନିଷ୍ପତ୍ତି ନ ନେଇଛି। ଆପଣମାନେ ଖୁସି ତ? ରହିଲି। ମୋ ପିଲାମାନଙ୍କର ଭବିଷ୍ୟତ କ'ଣ ହବ? ନବୀନ ସାର୍, ଆଉ ଟେନସନ୍ ନିଅନ୍ତୁନି, ଯାହା ହବାର କଥା ତ ହୋଇଗଲାଣି। ଦେଖିବା ଆଗକୁ କ'ଣ ହେଉଛି, ସେଇ ଅନୁସାରେ ପିଲାମାନଙ୍କୁ କେମିତି ସ୍କୁଲ କଲେଜର ବନ୍ଦୋବସ୍ତ କରିପାରିବା। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ କିଛି ଦିନ ଶାନ୍ତି ମିଳିଯିବ, ସ୍କୁଲ କଲେଜ ବନ୍ଦ ରହିଯାଉ।